ବୁଢ଼ିଆଣୀ ହୁଅନ୍ତୁ କିମ୍ବା ଅସରପା, ପିମ୍ପୁଡ଼ି ହୁଅନ୍ତୁ କିମ୍ବା ମଶାମାଛି, ଯେକୌଣସି ବି ଅପକାରୀ ଜୀବ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ପରିଶାନ କରୁଥିବ ଦୈନନ୍ଦିନ ଜୀବନରେ। ସେଇଭଳି ଅପକାରୀ ଜୀବମାନଙ୍କଠୁ ନିଜକୁ କିମ୍ବା ନିଜ ଫ୍ୟାମିଲିକୁ କିମ୍ବା ନିଜ ଘରକୁ ସମସ୍ତେ ଚାହାନ୍ତି ଦୂରରେ ରଖିବାକୁ। ତେବେ କିଛି ଘରୋଇ ଉପାୟ ଯାହାଦ୍ୱାରା ଆପଣ ଏଇ ଅପକାରୀ ଜୀବମାନଙ୍କଠୁ ନିଜକୁ ଦୂରରେ ରଖିବେ, ତେବେ ନିଶ୍ଚିନ୍ତ ଭାବେ ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବେ ସହଯୋଗ ମିଳିବ। ହ୍ୟାଲୋ ନମସ୍କାର, ମୁଁ ଆସ ସ୍ୱାଗତ କରୁଛି ଓଡ଼ିଶା ସ୍ମାର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ ଚ୍ୟାନେଲ୍ ଆପଣ ସାଇନ୍ସ, ଜିଓଗ୍ରାଫି, ବାୟୋଲୋଜି ଏବଂ ସବୁ ଟେକ୍ନୋଲୋଜି ଭିଡ଼ିଓ, ତା ସହିତ କିଛି ଟିପ୍ସ ଯାହା ଓଡ଼ିଆ ଲାଙ୍ଗୁଏଜର ରହିଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଆଜିର ଟିପ୍ସ ଆପଣମାନଙ୍କୁ 100% ନହେଲେ ମଧ୍ୟ, 100% ନହେଲେ ମଧ୍ୟ ବହୁତ ମାତ୍ରାରେ ସହଯୋଗ କରିବ। ସେ ଭିଡ଼ିଓଟିକୁ ଦେଖନ୍ତୁ। ଘରେ ଝିଟିପିଟି ହେଉଛନ୍ତି ତେବେ ଘରେ ମୟୂର ପକ୍ଷ ସାଇତି ରଖନ୍ତୁ, ତେବେ ଝିଟିପିଟି ଜମା ହେବେନି। ଚଟାଣକୁ ଫିଟିକିରି ପାଣିରେ ସଫା କରିଦେଲେ ମାଛି କଦାପି ବସିବେ ନାହିଁ। ସିଗାରେଟ୍ ପାଉଁଶକୁ ପିମ୍ପୁଡ଼ି ବାହାରିବା ଜାଗାରେ ରଖିଦେଲେ ପିମ୍ପୁଡ଼ିର ପ୍ରାଦୁର୍ଭାବ ଦେଖାଯିବ ନାହିଁ। ମଶା ମାରିବା ପାଇଁ ଘରର ବିଜୁଳି ବଲ୍ ଉପରେ ମଶା ମରା ଟାବଲେଟ୍ ରଖିଦିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ଭଲ କାମ କରିବ। ଝିଟିପିଟି ଘରକୁ ନ ଆସିବା ପାଇଁ ଅଣ୍ଡା ଭାଙ୍ଗିଲା ପରେ ଚୋପାକୁ ଘରେ ରଖନ୍ତୁ। ମୂଷା ଗାତରେ ଫିଟିକିରି ଗୁଣ୍ଡ ପକାଇଦେଲେ ମୂଷା ଜାଗା ଛାଡ଼ି ପଳାଇଯିବ ଏବଂ ସେ ଜାଗାକୁ ଆଉ ଆସିବ ନାହିଁ। ଲୁଗା ଆଲମାରି ଏବଂ ରୋଷେଇ ଘର ଆଲମାରିରେ ଯଦି ଆପଣ ପାଉଁଶ ରଖିବେ ତେବେ ବୁଢ଼ିଆଣୀ ପୋକ ଜମା ଆସିବ ନାହିଁ। ଘରକୁ ତେଲୁଣି ପୋକ ପ୍ରବେଶ ନ କରିବା ପାଇଁ ରୋଷେଇ ଘର ନଳା ପାଖରେ କିଛି ଚିରା କାଗଜ ବିଛାଇ ଦିଅନ୍ତୁ। ମହୁ ବୋତଲରେ 3-4ଟି ଲବଙ୍ଗ ପକାଇଲେ ପିମ୍ପୁଡ଼ି ଜମା ଲାଗିବେ ନାହିଁ। ଖାଇବା ଟେବୁଲ ଉପରେ ତାଜା ପୋଦିନା ପତ୍ର ରଖିଦିଅନ୍ତୁ, ମଶା ମାଛି ଦୂର ହୋଇଯିବେ। ରୋଷେଇ ଘର ନଳାରେ 2-3ଟି ଫିନାଇଲ୍ ଟାବଲେଟ୍ ପକାଇଦେଲେ ଅସରପା ବା ଅନ୍ୟାନ୍ୟ କିଛି ପୋକଜୋକ ନଳା ବାଟେ ଘରକୁ ପ୍ରବେଶ କରିପାରିବେ ନାହିଁ। ବର୍ଷା ଦିନେ ଛୋଟ ଛୋଟ ପୋକ ଗଦି ତଳେ ରହି ଆପଣଙ୍କୁ ଅତି ହଇରାଣ କରୁଥିବେ ନିଶ୍ଚୟ। ମାତ୍ର ଆପଣ ଚିନ୍ତା ନ କରି ଗଦି ତଳେ କିଛି ଗୋଲମରିଚ ରଖିଦିଅନ୍ତୁ, ଆପଣ ନିଶ୍ଚିନ୍ତ ଆରାମ ପାଇବେ। ମଶା ଦାଉରୁ ରକ୍ଷା ପାଇବା ପାଇଁ ଛୋଟ ଖଣ୍ଡେ ପିଆଜରେ ତେଲ ଲଗାଇ ଘରେ ଟାଙ୍ଗି ଦିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ମଶା ମାଛି ଦୂରେଇ ରହିବେ। କଳା ପିମ୍ପୁଡ଼ି ରୋଷେଇ ଘରକୁ ପ୍ରବେଶ ନ କରିବା ପାଇଁ ଝରକା ପାଖରେ ଖଣ୍ଡେ କର୍ପୂର ରଖିଦିଅନ୍ତୁ। ମଶାମାନଙ୍କୁ ବିତାଡ଼ିତ କରିବା ପାଇଁ ଖଟ କିମ୍ବା ଚୌକି ତଳେ ପିଆଜ ରସ ଛିଞ୍ଚି ଦିଅନ୍ତୁ। ଘରେ ବେଶୀ ଅସରପା ଥିଲେ ଛୋଟ ମୁହଁ ଥିବା ବୋତଲରେ ପୁରୁଣା ବିୟର ପୁରାଇ ରୋଷେଇ ଘରେ ରଖିଦିଅନ୍ତୁ। ସକାଳ ପାଇଲେ ଲକ୍ଷ୍ୟ କରିବେ ବୋତଲରେ ଅସରପା ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଯାଇଥିବେ। ଚିନି ଓ ମିଠା ଡବାରେ କର୍ପୂର ପୁଡ଼ିଆ ରଖିଲେ ପିମ୍ପୁଡ଼ି ଜମା ଲାଗିବେ ନାହିଁ। ମଝିରେ ମଝିରେ ଆପଣ ତାକୁ ଖରାରେ ମଧ୍ୟ ରଖୁଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ଯଦି ନ ଭଲ ଲାଗେ ଡିସଲାଇକ୍ କରନ୍ତୁ ଏବଂ କିଛି ଆପଣଙ୍କର ମତାମତ ରହିଛି ତେବେ ତଳେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଏଇ ଟାଇପ୍ର ଅନ୍ୟ କିଛି ଭିଡ଼ିଓ କିମ୍ବା ଟିପ୍ସ ଦେଖିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।